15 ଫେବୃଆରୀ ପୂର୍ବରୁ ଯଦି ଭିଡ଼ିଓ ଆପଣ ଦେଖୁଛନ୍ତି, ତାହେଲେ ଭଗବାନଙ୍କର ବିଶେଷ କୃପା ଆପଣଙ୍କ ଉପରେ ଅଛି, କାରଣ ସେହି ଦିନ ହେଉଛି ମହାଶିବରାତ୍ରି। ଯେଉଁ ବ୍ୟକ୍ତି ମହାଶିବରାତ୍ରିର ବ୍ରତକୁ ରଖନ୍ତି, ସେହି ବ୍ୟକ୍ତିର ସମସ୍ତ ମନସ୍କାମନା ପୂରଣ ନିହାତି ହୋଇଥାଏ। ତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ସମସ୍ତ ମନସ୍କାମନା ପୂରଣ ହେଉ, ତାହେଲେ ଏହି ଦିନ ଆପଣ ଶିବରାତ୍ରି ବ୍ରତର ପାଳନ ଆପଣ ନିଶ୍ଚୟ କରନ୍ତୁ। ତ ବ୍ରତର ପାଳନ ଆପଣ ନିର୍ଜଳା ରହିକି ମଧ୍ୟ କରିପାରିବେ, ଫଳାହାର କରିକି ମଧ୍ୟ ବ୍ରତର ପାଳନ ଆପଣ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ପ୍ରତ୍ୟେକ ମନସ୍କାମନା ପୂରଣ ହେଉ, ତାହେଲେ ଶିବରାତ୍ରି ଦିନ ଆପଣ ଏହି ମନ୍ତ୍ରକୁ ଜପ କରିବା ପାଇଁ ଭୁଲନ୍ତୁ ନାହିଁ। ଯେତେବେଳେ ବି ଆପଣ ମହାଦେବଙ୍କ ପାଖରେ ଦୀପ ଜାଳିବା ପାଇଁ ଯାଉଛନ୍ତି, ଦୀପ ଜାଳୁଛନ୍ତି, ସେହି ଦୀପକୁ ଜାଳିଲା ପରେ ସେହି ପାଖରେ ବସିକି କିଛି ସମୟ ହେଉନା କାହିଁକି ଏହି ମନ୍ତ୍ରର ଜପ ଆପଣ ନିଶ୍ଚୟ କରନ୍ତୁ। ତ ସେହି ମନ୍ତ୍ରଟି ହେଉଛି ଓମ୍ ଉମା ମହେଶ୍ୱରାୟ ନମଃ, ଓମ୍ ଉମା ମହେଶ୍ୱରାୟ ନମଃ। ଏହି ମନ୍ତ୍ରକୁ ମହାଶିବରାତ୍ରି ଦିନ ଆପଣ ମହାଦେବଙ୍କୁ ଦୀପ ଜାଳିଲା ପରେ ତାଙ୍କ ସାମ୍ନାରେ ବସିକି ଏହି ମନ୍ତ୍ରକୁ ଜପ କରନ୍ତୁ, ଯାହାଫଳରେ ମହାଦେବ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ହେବେ ଓ ଆପଣଙ୍କର ଯାହା ବି ମନସ୍କାମନା ଥିବ ତାହା ପୂରଣ ହୋଇପାରିବ। ତ ଭିଡ଼ିଓକୁ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖକୁ ସେୟାର କରିଦିଅନ୍ତୁ, ତାଙ୍କୁ ବି ଏହାର ପୁଣ୍ୟ ଲାଭ ହେଉ। ହରେ କୃଷ୍ଣା, ରାଧେ ରାଧେ, ହର ହର ମହାଦେବ।